ଭଉଣୀ ରାଗିରେ ପଳଉଛନ୍ତି, ଏ ଦିଦିଟା ଭାଇ ଭଉଣୀ ଯାହା ରାଗିରେ ପଳଉଛନ୍ତି। ଭାଇ ଭଉଣୀ ଦେଖ ରାଗିରେ ପଳଉଛନ୍ତି। ରାଗିରେ ପଳେଇଲେ ଭାଇ ଭଉଣୀ କୁଆଡେ ଯାଉଛନ୍ତି ଜଣା ପଡ଼ୁନି, ଆସିଲେ ଆଗା କହିବେ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣମାନେ ଏମିତି ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ ଆଉ ଭଲ ହେବ, ଦିନଟା ଖୁସିରେ କଟିବ। ମର୍ଣ୍ଣିଂରେ ତ ସବୁ କାମ ସରିଯାଇଛି, ମାନେ ସକାଳ କାମ ସବୁ ସରିଯାଇଛି, ବ୍ରେକଫାଷ୍ଟ ଧରିକିରି ମାନେ ବାବାଙ୍କର ପୂଜା ପୂଜି ବ୍ରେକଫାଷ୍ଟ ସବୁ ସରିଯାଇଛି। ବାବାଙ୍କର କାମ ମଧ୍ୟ ବ୍ରେକଫାଷ୍ଟ ଭିତରେ ବି ବାବାଙ୍କର କାମ ପ୍ରଥମେ, ତାପରେ ମୋର ବ୍ରେକଫାଷ୍ଟ ହୁଏ ପିଲାମାନଙ୍କର। ମୋର ବାବାଙ୍କୁ ଆଜି ଦର୍ଶନ କରିବି, ବହୁତ ସାରା ଆଜି ବାବାଙ୍କୁ ମନ୍ଦାର ଫୁଲ ମିଳିଛି, ମାନେ ଏତେ ସାରା ମନ୍ଦାର ଫୁଲ ଯେ କହିବାକୁ ନାହିଁ, ବହୁତ ସାରା ଫୁଲ ଆଜି ଅଛି ବାବାଙ୍କର ପାଦ ତଳେ ମଧ୍ୟ ଅଛି, ଏମିତି ଫୁଲ ଯେ ବାବାଙ୍କର ପାଦ ବି ମଧ୍ୟ ଦେଖାଯାଉନି, ଏମିତି ବହୁତ ସାରା ଫୁଲ, ମାନେ ବାବାଙ୍କ ଉପରେ ବହୁତ ସାରା ସମସ୍ତଙ୍କର ବିଶ୍ୱାସ ଅଛି ବୋଲି ତ ବାବାଙ୍କ ପାଖକୁ ସମସ୍ତେ ଦର୍ଶନ ପାଇଁ ଆସନ୍ତି। ଆଉ ମାନେ ସମସ୍ତେ ତ କହିବାକୁ ଗଲେ ନାହିଁ, ମାନେ ଯାହାର ବିଶ୍ୱାସ ପୁରା ବାବାଙ୍କ ଉପରେ ଅଛି, ମାନେ 100% ବିଶ୍ୱାସ ଯାହାର ଅଛି ବାବାଙ୍କ ପାଖକୁ, ନିହାତି ଭାବରେ ସେମାନେ ଆସୁଛନ୍ତି। କେଉଁ ଦିନ ବି ମାନେ ଗୋଟେ ଦିନ ବି ବନ୍ଦ କରୁନାହାନ୍ତି, ସବୁଦିନ ଆସୁଛନ୍ତି, କାହିଁକିନା ବିଶ୍ୱାସ ଅଛି। ବିଶ୍ୱାସ ଭଗବାନଙ୍କ ପାଖରେ ଯାହାର ବିଶ୍ୱାସ ଅଛି, ସେ ଭଗବାନଙ୍କୁ ଭଗବାନ ହିଁ ଟାଣି ତାକୁ ଆଣିବେ, ନିଶ୍ଚୟ ସେ ଆସିବେ, ଭଗବାନଙ୍କୁ ଦର୍ଶନ କରିକିରି ହିଁ ଯିବେ। ଏବେ ଦେଖନ୍ତୁ ମୁଁ ଘରେ ବାବା ଅଛନ୍ତି ବି ହେଲେ ବି ହନୁମାନ ମନ୍ଦିରକୁ ନଗଲେ ମୋତେ ଗୋଟେ ଦିନ ବି ଭଲ ଲାଗେନି। ଯେଉଁଦିନ ସାଇନ୍ସ ବିଚାର କରେ ସେଇଦିନ ବି ଶୋଇ, ଯଦି ମାନେ ସେ ଯଦି କେଉଁଦିନ ରାତି ନ ଶୋଇଥାଏ, ନ ଶୋଇଲେ ମଧ୍ୟ ମୁଁ ସକାଳୁ ଯଦି ଟିକେ ମୋର ନିଦ ଲାଗିଯାଏ ମୁଁ ଶୋଇପଡ଼େ, ସେଇଦିନ ଯଦି ମୁଁ ମନ୍ଦିରକୁ ନ ଯାଏ ବହୁତ ମୋତେ ଭଲ ଲାଗେନି। ଆଉ ଏମିତି ଟାଣି ନିଅନ୍ତି ସେଇ ସଙ୍କଟ ମୋଚନ ବୀର ହନୁମାନ ଯେ ମୁଁ ସବୁଦିନେ ଏମିତି ପଳେଇ ଯାଏ, ଯେତେ ବି ସୁବିଧା ଅସୁବିଧା ଯାହା ହେଲେ ବି ମୁଁ ରୁହେନି, ପଳେଇ ଯାଏ। ଯଦି ମୋର କୌଣସି ପ୍ରକାର ନା ଦେହ ଖରାପ ମଧ୍ୟ ହୁଏ, ଦେହ ଖରାପ ହେଲେ ମଧ୍ୟ ମୁଁ ସେଇ 4ଟା ରାତିରୁ ଉଠିବି, ମୁଁ ଗାଧେଇବି, ମୋତେ ସେଇ ହନୁମାନ ମାନେ ବଜରଙ୍ଗ ବାଲି ଟାଣି ନିଅନ୍ତି, ମୁଁ ଯାଏ ଭଗବାନ ମନ୍ଦିର। ଏମିତି ମୁଁ ସମସ୍ତଙ୍କୁ କହୁଛି, ବିଶ୍ୱାସ ରଖନ୍ତୁ, ଶ୍ରଦ୍ଧା ବିଶ୍ୱାସ ଥିଲେ ଭଗବାନ ପାଖରେ ଭଗବାନ ହିଁ ଟାଣି ନେବେ। ସେମିତି ବାବାଙ୍କ ଉପରେ ଶ୍ରଦ୍ଧା ବିଶ୍ୱାସ ରଖ, ବାବା ନିହାତି ଭାବରେ ଟାଣି ଆଣିବେ, ଦେଖିବେ ଆପଣମାନେ ବି ନିଜେ ଟାଣି ହେଇ ଆସିବେ। ଯେଉଁଠି ବି ମନ୍ଦିର ଅଛି ଆପଣମାନେ ଯେଉଁଠି ଯିଏ ଯେଉଁଠି ଅଛନ୍ତି ଦେଖନ୍ତୁ ବାବାଙ୍କୁ ଦର୍ଶନ, ଥରେ ମାତ୍ର ଦିନକୁ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଏତେ ଶୁଭରେ କଟିବ କହିବାକୁ ନାହିଁ। ମୁଁ ନିଜେ ଜାଣିଛି, ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି, ମୁଁ ନିଜେ ଅନୁତାପ କରୁଛି, ବାବାଙ୍କ ଯୋଗୁଁରୁ ମୁଁ ବହୁତ ଭଲରେ ଅଛି। ବାବା ବହୁତ ଖୁସିରେ ମୋତେ ରଖିଛନ୍ତି, ଆଜି ମୁଁ ଯେଉଁଠି ଅଛି ଯେଉଁ ଜାଗାରେ ବି ଅଛି ବାବାଙ୍କ ଯୋଗୁଁରୁ ହିଁ ଅଛି, ତାଙ୍କ ପରିଚୟ ଯୋଗୁଁରୁ ମୁଁ ଭଲରେ ଅଛି। ଚାଲ ଯିବା, ମୁଁ ତ ବହୁତ ସାରା କଥା ହେଇସାରିଲିଣି ଆପଣମାନଙ୍କ ସାଥିରେ, ବାବାଙ୍କୁ ଟିକେ ଆପଣମାନେ ଦର୍ଶନ କରନ୍ତୁ। ଦର୍ଶନ କରିସାରିଲା ପରେ ମନ୍ଦିରକୁ ନ ଗଲେ ବି ଭିଡ଼ିଓ ମାଧ୍ୟମରେ ପ୍ଲିଜ୍ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଦିନ ଦେଖନ୍ତୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କର ସବୁଦିନେ ମୁଁ ଦର୍ଶନ ବାବାଙ୍କୁ କରାଉଛି, ଦର୍ଶନ ଦେଖନ୍ତୁ ଆପଣମାନେ ପ୍ଲିଜ୍। ବାବାଙ୍କର ଦର୍ଶନ ବହୁତ ସାରା ମନ୍ଦାର ଫୁଲ ଅଛି, ବାବାଙ୍କର ତ ସବୁ ଫୁଲରେ ହିଁ ଶ୍ରଦ୍ଧା, ତାଙ୍କୁ ତ ତାଙ୍କେ ତ ବହୁତ ଦୟାଳୁ, ଆଉ ମାନେ ଗୋଲାପ ଫୁଲଠୁ ଧରି ମନ୍ଦାର ଫୁଲ ପର୍ଯ୍ୟନ୍ତ, ଟଗର ମନ୍ଦାର ଯେ ମାଳତୀ ମାନେ ଅନ୍ୟାନ୍ୟ ଯେଉଁ ବି ଫୁଲ ଅଛି ସବୁ ଫୁଲରେ ବାବାଙ୍କର ଶ୍ରଦ୍ଧାରେ ତାଙ୍କେ ଗ୍ରହଣ କରନ୍ତି। ମାନେ ତ ଆମେ ତ ଜାଣିଛନ୍ତି କେଉଁ ଭଗବାନଙ୍କୁ କେଉଁ ଫୁଲ ମାନେ ଦରକାର ନାହିଁ, କେଉଁ ଫୁଲ ବା କେଉଁ ଭଗବାନଙ୍କୁ ଭଲ, କେଉଁ ମାନେ ଭଲ ନାହିଁ, କେଉଁ ଭଗବାନଙ୍କୁ ଏମିତି ଥାଏ, ମାନେ ଦେବାଦେବୀଙ୍କ ଭିତରେ ଫୁଲ କେଉଁ ଫୁଲ କାହାକୁ ଶ୍ରଦ୍ଧା ଥାଏ, ଏମିତି ବାବାଙ୍କୁ କେଉଁ ଫୁଲ ବି ମାନେ
କୌଣସି ଫୁଲ ବି ବାବାଙ୍କୁ ସବୁ ଫୁଲ ହିଁ ଶ୍ରଦ୍ଧା, କେଉଁ ଫୁଲ ତାଙ୍କୁ ମାନେ ଭଲ ନାହିଁ ବୋଲି ମୁଁ କହିପାରୁନି, ମାନେ ସବୁ ଫୁଲ ହିଁ ତାଙ୍କୁ ଭଲ, ସେଥିଯୋଗୁଁରୁ ତ ସବୁ ଫୁଲ ହିଁ ତାଙ୍କ ପାଖରେ ଥାଇ, ଯେକୌଣସି ଫୁଲ ଖୋଜିବେ ବାବାଙ୍କ ପାଖରେ ଥାଏ, ମନ୍ଦାରରୁ ଧରି ମାଳତୀ ପର୍ଯ୍ୟନ୍ତ, ଟଗର ମାନେ ଇଟିମଳା କହନ୍ତି ଏଇଟାକୁ, ଲାଲ ଇଟିମଳା କହନ୍ତି, ହଳଦିଆ ଇଟିମଳା ବି ଅଛି, ପାଣି ଇଟିମଳା ବି ଅଛି, ସବୁ ମାନେ ଗୋଲାପ ମାନେ ଶ୍ରଦ୍ଧା ତ ମାନେ ଯେଉଁ କହନ୍ତି ମାଆଙ୍କର ମନ୍ଦାର ମାନେ ଫେଭରେଟ୍ ହେଉଛି ବାବାଙ୍କର ଗୋଲାପ, କିନ୍ତୁ ସବୁ ଫୁଲରେ ତାଙ୍କର ଶ୍ରଦ୍ଧା, ଏମିତି କେଉଁ ଫୁଲ ନାହିଁ ଯେ ତାଙ୍କର ଶ୍ରଦ୍ଧା ନାହିଁ, ସେମିତି ବାବାଙ୍କର ଦର୍ଶନ ସମସ୍ତେ ନିଅନ୍ତୁ, ଦର୍ଶନରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏମିତି ବାବା ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଶିରିଡ଼ି ସନ୍ଥ ସାଇନାଥ, ସମସ୍ତଙ୍କୁ ହସ ଖୁସିରେ ରଖିଥାଉ, ସମସ୍ତଙ୍କ ହୃଦୟ ନିର୍ମଳ କରିଥାଉ, ମୁଁ ଏମିତି ବାବାଙ୍କର ନୀତିଦିନିଆ ତ ମୁଁ ଆପଣମାନଙ୍କୁ ଦର୍ଶନ କରାଉଛି, ଆପଣମାନେ ସମସ୍ତେ ଦର୍ଶନରେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବାବାଙ୍କୁ ଯିଏ ଯାହା ମାଗେ ତ ଦେଇଦିଅନ୍ତି, ବାବାଙ୍କର ଦର୍ଶନରେ ସମସ୍ତେ ଖୁସିରେ ଥିବେ ବୋଲି ମୋର ଆଶା ଆଉ ମୋର ବିଶ୍ୱାସ। ଇଏ ହେଉଛି ଶିବଶଙ୍କର ଭୋଳାନାଥ, ହେ ଭୋଳାନାଥ, ଏମିତି ଚାଲିଛି ଭଗବାନଙ୍କର ପୂଜା ବିଧି ନୀତି ନିୟମ ବିଷୟରେ ତ ମୁଁ ଆପଣମାନଙ୍କୁ ସବୁ କହିଦେଉଛି, ସମସ୍ତେ ପ୍ଲିଜ୍ ସବୁ ଏମିତି ଭଗବାନଙ୍କୁ ବାବାଙ୍କୁ ମାନନ୍ତୁ, ଦେଖିବେ ଯେକୌଣସି ମାନେ ବିପତ୍ତି ସଙ୍କଟ ଅଛି ସବୁ ସଙ୍କଟ ମାନେ ଦୂର ହୋଇଯିବ, ସବୁ ବିପଦରୁ ଆପଣମାନେ ପାର ହୋଇଯିବେ, ଦେଖିବେ ଯିଏ ଯାହା ମାଗିବେ ଦେଇଦେବେ, ଶ୍ରଦ୍ଧାର ସହିତ ବାବାଙ୍କର ବିଭୂତିକୁ ସବୁ ଦିନେ ମଥାରେ ଲଗାନ୍ତୁ ଆଉ ସେବନ କରନ୍ତୁ, ଦେଖିବେ ଯେକୌଣସି କାମ ବି ଆପଣ ଯେଉଁ କୌଣସି କାମରେ ଯିବେ ମଥାରେ ଟିକେ ଯଦି ବିଭୂତି ଥାଏ ତାହେଲେ ଆପଣଙ୍କର ମାନସିକ ମାନେ ଯେଉଁ କାମ ଅଛି ସକ୍ସେସଫୁଲ ହୋଇଯିବ, ପୁରା ଗ୍ୟାରେଣ୍ଟି ସହ ମୁଁ କହୁଛି ପୁରା ସକ୍ସେସଫୁଲ ହେବ, ମାନେ ବିଶ୍ୱାସର ତ ବିଶ୍ୱାସ ତ ନଥିବ ମଥାରେ ବିଭୂତି ଟିକେ ଲଗାଇଦେବା ସେମିତି କିଛି ନାହିଁ, ମାନେ ବିଶ୍ୱାସ ଯଦି ଥାଏ ମଥାରେ ବିଭୂତି ଥିଲେ ମଧ୍ୟ ମାନେ ଆମର ଯଦି ମନେ ନଥାଏ ହେ ପ୍ରଭୁ ହେ ଶିରିଡ଼ି ସନ୍ଥ ବିଭୂତିକି ମୋର ମନେ ପଡ଼ିଲାନି ବୋଲି, ଯେକୌଣସି ମନ୍ଦିରରେ ଟିକେ ଅଗ୍ରବତୀର ମାନେ ଯେଉଁ ବିଭୂତି ଥାଏ ସେଇଟା ଟିକେ ମଥାରେ ଲଗାଇ ଦେଇକିରି ବାବାଙ୍କର ବିଭୂତି ଉପରେ ଯଦି ଆପଣମାନେ ସମସ୍ତେ ଭାବି ନିଅନ୍ତି ଇଏ ହେଉଛି ଶିରିଡ଼ି ସାଇବାବାଙ୍କର ବିଭୂତି, ଦେଖିବେ ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯିବ, ଦେଖିବେ ସବୁ କାମ ତ ଆଙ୍କେ ଭାଇ ଭଉଣୀ ଏଠି କ'ଣ କରୁଛନ୍ତି ଟିକେ ଦେଖିବା, ମୋବାଇଲରେ ଲାଗି ଯାଇଛି ଦି ଭାଇ ଭଉଣୀ, ଦି ଭାଇ ଭଉଣୀ ଯାକ ପୁରା ମୋବାଇଲରେ ବ୍ୟସ୍ତ ବିବସ୍ତ ହେଇଯାଇଛନ୍ତି, ଆଉ କ'ଣ କହିବି, ମୋବାଇଲରେ ମାନେ ଏଇ ଆମ ଗାଁର ଯେଉଁ ଦଣ୍ଡ ନାଚ କାଳୀ ମହାପୁରୁ ଦଣ୍ଡ ନାଚ ଦେଖୁଛନ୍ତି, କ'ଣ ଦେଖୁଛ, ରୋଷେଇ ବି ଏପର୍ଯ୍ୟନ୍ତ ହେଇନି, ମିତ୍ର ମତେ କହୁଛି ଚାହା ମାନେ ସବୁଦିନେ ପୁରା ଚାହା ବେଶୀ ବେଶୀ ପିଉଛ, ଚାହା ଟିକେ କଣ୍ଟ୍ରୋଲ କରିକିରି ପିଅ, ଆଜି ରୁଦ୍ର ଟିକେ ବନେଇଛି ଚାହାଟା, ଚାହାର କଲର୍ଟା ଟିକେ ଦେଖନ୍ତୁ କେମିତି ହେଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କ ସ୍କିନରେ, ସେ ନିଜେ ଚାହାକୁ ନିଜେ ନିଜେ ଚାହା ବନେଇଛି, ନିଜେ କହୁଛି ମୋ ଚାହା ଏ ୱାନ୍ ହେଇଛି, ସତରେ ବହୁତ ବଢ଼ିଆ ଟେଷ୍ଟି ଅଛି, ଭଲ ଲାଗୁଛି ଚାହାଟା, ଭାତ ଅଛି ସେତି ହେଇଛି, ତୋ ପାଇଁ ଉଷୁନା ପଡ଼ିବ, ଉଷୁନା ଭାତ ସିଏ ଖାଉଛି ବୋଲେ ପିଲା ଉପରେ କ'ଣ ପିଲା ବୁଝୁ, ଜାଣୁ ଗାଧ ଗୁରୁଦ୍ର ଜାଣୁ ସେ ଟୋଟାଲ ଗାଧିଆର ନାଁ ଏକା ଧରିବନି, ଯେତେ ମାନେ ଖରାଦିନ ହଉ ବା ବର୍ଷା ଦିନ ହଉ ଶୀତ ଦିନ ହଉ ଗାଧିଆରେ ସେ ନାଁ ଧରିବନି, ଇନସଲ ନାହିଁ ଠିକ କଥା, ସତ କଥା ହେଉଛି ରିଏଲ କଥା, ଚାହା ଖରାଦିନ ବେଶୀ ପିଏନି ମୁଁ, କାହିଁକିନା ସକାଳୁ ମୁଁ ଯଦି ଗୋଟେ ଥର ପିଏ
ସନ୍ଧ୍ୟାରେ ମନ ଯଦି ହେଲା ଯାହା ବି ନହେଲେ ତ ନାହିଁ, ମୁଁ ଗୋଟେ ଟାଇମ୍ ଦୁଇ ଟାଇମ୍ ଯାହା ବି ଶୀତ ଦିନ ଯଦି ହେଇଗଲା ପୁରା ଚାହା ମୋର କମସେ କମ୍ ଆଠଟା ଦଶଟା ଚା ହେଇଯାଉଥିବ। ସତରେ ମୁଁ ଚାହା ରଖୁଥିବି, ଗରମ କରୁଥିବୁ, ପିଉଥିବି, ମୋତେ ଚାହା ଏତେ ଭଲ ଲାଗେ ପୁରା। ସାୟାଞ୍ଚ ଆଜି ଶୋଇଛି ପୁରା ଏତେ ନିଦରେ ସିଏ ଶୋଇଛି, ତା ମାମୁଁ ତା ଗୋଡ଼ଟାକୁ ଛୋଟ ହେଇଛି, ତା ଗୋଡ଼ଟାକୁ ତା ମାମୁଁ ଧରିଦେଲେ ୟା କରି ଗୋଟାକୁ ଟେକି ଦେଉଛି। ଏମିତି ଚାଲିଛି ସୁଖ ଦୁଃଖ ଜୀବନ। ଆଉ ଯେତେବେଳେ ସାୟାନ୍ସ ବଡ଼ ହେଇଯିବ ତାର ପୁରା ସେ ତାଙ୍କର ଗାଁକୁ ଯେତେବେଳେ ପଳେଇବ ମୋ ମନ ବହୁତ ଦୁଃଖ ହେଇଯିବ। ଏବେ ଏତେ ଖୁସି ଲାଗୁଛି ଯେ ପୁରା ଦିନ ରାତି କେମିତି କଟୁଛି କିଛି ଜଣାପଡ଼ୁନି, ପୁରା ଏତେ ଏତେ ଖୁସି ପୁରା ଏମିତି ଲାଗୁଛି, ପୁରା ଖୁସି ଖୁସି। କ'ଣ କରୁ ସେ ଜାଗାରେ ମାନେ ଆଜି ଏ ଭିଡ଼ିଓରେ ଯିବ ଓ କାଲି ଗୋଟେ ମାନେ ଫୁଲକୋବିରେ ଫୁଲକୋବି ନାଡ଼ରେ ଦୀପାଳି ଗୋଟେ ରେସିପି ବନେଇବ ବୋଲି କହିଛି ଆପଣମାନଙ୍କୁ ଦେଖେଇବ। ପ୍ଲିଜ୍ ଆପଣମାନେ ସମସ୍ତେ ୱେଟ୍ କରନ୍ତୁ। ଆଉ ତା'ର ଯେଉଁ ଫୁଲକୋବି ନାଡ଼ ମାନେ ଯେଉଁ ଆମେ ଫିଙ୍ଗି ଦେଉଛନ୍ତି, ମୁଁ ତ କେବେ ୟୁଜ୍ କରେନି, ମାନେ କିଛି ବନେଇ ଫିଙ୍ଗି ଦିଏ, ଖାଲି ଫୁଲଟା ତା'ର ହିଁ ବ୍ୟବହାର କରେ, ଆଉ ତା ନାଡ଼ ଯାକ ମୁଁ ଫିଙ୍ଗି ଦିଏ, କିଛି କରେନି। କରିବିଲେ କ'ଣ ଖାଇବାକୁ ତ କିଏ ନାହିଁ, ଆମେ ତ ମା' ପୁଅ ଦୁଇ ଲୋକ ରହିଲୁ, ଭାଇନା ତ ବାହାରେ ରହୁଛନ୍ତି, ଆଉ ବନେଇବି, ଦୀପାଳ ତ ତା ଶାଶୁଘରେ ରହୁଛି, ଆଉ ଆମେ ତ ମା' ପୁଅ ରହିଲୁ, ଆଉ କ'ଣ ବନେଇବି। ସେ ଏତେ ତ ମାନେ ସେ ନାଡ଼ ଏଯାକ ତ ବନେଇଲେ କିଛି ସେ ରୁଦ୍ର ତ ଟୋଟାଲ୍ ଖାଇଏନି। ଫୁଲକୋବି ତାକୁ ତ କୌଣସି ଜିନିଷ, ଆଳୁ ତାକୁ ଫେଭରେଟ୍, ଆଳୁ ଡାଲି ଏଇ ଦୁଇଟା ଛାଡ଼ିଦେଲେ ଆଉ ତାକୁ ଟୋଟାଲ୍ କିଛି ବି ଭଲ ନାହିଁ, କିଛି ବି ଭଲ ନାହିଁ। ତାକୁ ସବୁବେଳେ ଗାଳି ଦିଆହେଉଛି, କଞ୍ଚା ପନିପରିବା ଟିକେ ଖା ଭଲ ଦେହକୁ ବୋଲେ ସିଏ ଖାଇବନି। ଖାଲି ଆଳୁ କାଲି ରାତିରେ ମୁଁ ଆଳୁ ଦମ୍ ଡାଲି ବନେଇ ଦେଇଥିଲି, ବହୁତ ଖୁସିରେ ସିଏ ଖାଇଦେଇଛି। ଆଉ ଯଦି ଭଜା ମାନେ ବନେଇଦେବ, ବିନ୍ଛୁ ହଉ, ଫୁଲକୋବି ହଉ, ମାନେ ଚିପ୍ସି ଯଦି ବନେଇବ ସିଏ ଖାଇବ, ନହେଲେ ଆଉ କିଛି ବନେଇଲେ ଖାଇବନି। ସିଏ ଏମିତିକାର ଗୋଟେ ଟୋଟାଲ ଭାଇ ଭଉଣୀ ବନାଉଛନ୍ତି, ତାଙ୍କ କହୁଛନ୍ତି ମୁଁ ରେସିପିଟା ବନେଇବି, କାଲିର ବ୍ଲଗ୍ରେ ଯିବ। ଦେଖନ୍ତୁ ଏଇଠି କ'ଣ କରୁଛନ୍ତି ଭାଇ ଭଉଣୀ ବସିକିରି, ଏବେଠୁ ମାନେ ସବୁ ରେଡ଼ି ରୁଡ଼ା କରି ରଖିଦେଉଛନ୍ତି, ତାଙ୍କେ ଏବେ ବନେଇବେ ରେସିପିଟା, କାଲିର ଭିଡ଼ିଓରେ ଯିବ। ଫୁଲକୋବି ମାନେ ସେ ଯେଉଁ ନାଡ଼ ଏବେ ତାଙ୍କ କଲରା ଦୀପାଳି କି ଏତେ କଲରା ଫେଭରେଟ୍ ପୁରା ଯେ ଆଉ କହିବାକୁ ନାହିଁ। ମାର୍କେଟ ଯେତେବେଳେ ଯିବ ସେ ଫୁଲକୋବି ତ ରୁଦ୍ରକୁ ଫୁଲକୋବି ଟିକେ ମାନେ ଭଲ, କାହିଁକି ନା ଫୁଲକୋବି ତ ଚିପ୍ସ ବନେଇଲେ ତାକୁ ଭଲ, ଆଉ କିଛି ବନେଇଲେ ତାକୁ ଭଲ ନାହିଁ ଫୁଲକୋବିର ଆଇଟମ୍ଟା। ଫୁଲକୋବି ଆଳୁ ଟମାଟୋ ମୋତେ ଏଇଯାଏ ବନେଇଲେ ବହୁତ ଭଲ ଲାଗେ, ମାନେ ରୁଦ୍ରକୁ ଟୋଟାଲ୍ ନାହିଁ, ତା ଯୋଗୁଁରୁ ବି ମୁଁ କିଛି ବନେଇ ପାରେ ନାହିଁ, କାହିଁକିନା ସେ ତ ଖାଇନି, ସେଥିଯୋଗୁଁରୁ ମୁଁ ବି ବନେ, ମୁଁ ଏକା ଖାଇବି କ'ଣ ବନେଇ ବୋଲି ବନେ, ତା ଇଚ୍ଛାରେ ମୁଁ ବନେଇ ଦିଏ, ସେ ଯେଉଁଟା ଖାଏ ସେଇଟା ମୁଁ ବନେଇ ଦିଏ। ଡାଲି ଚିପ୍ସ ଏମିତି ବନେ, ସନ୍ତୁଳା ଟୋଟାଲ୍ ଖାଇନି, ମୋତେ ସନ୍ତୁଳା ଭଲ, ଝିଅକୁ ବି ସନ୍ତୁଳା ଭଲ। ଏମିତି ଚାଲିଛି ଆମ ଘରର ମାନେ କାହାକୁ ଖାଇବା ପିଇବା ବିଷୟରେ। ଆଉ ଭାଇନା ତ ବାହାରେ ଅଛି, ତାଙ୍କୁ ତ ମାନେ କୌଣସି ଜିନିଷ ବି ନାହିଁ, ଭାଇନା ଯାହା ବି ଦେବ ତୁମେ ମାନେ ଜାଉ ଭାତ, ପଖାଳ ଭାତ, ମାନେ ଲେମ୍ବୁ ଲୁଣ ଏମିତି ଯାହା ବି ଦିଅ ତାଙ୍କେ ଖାଇଦିଅନ୍ତି, ତାଙ୍କର କିଛି ନାହିଁ ବାଛ ବିଚାର କିଛି ନାହିଁ, ଯାହା ଦେବ ଖାଇବେ, ପଖାଳ ଦେଲେ ଖାଇବେ, ଶୁଖିଲା ଦେଲେ ଖାଇବେ, ଜାଉ ଦେଲେ ଖାଇବେ, ପଖାଳ ଦେଲେ ଖାଇବେ, ଯାହା ବି ଦିଅ ତାଙ୍କେ ଖାଇଦେବେ, ତାଙ୍କର ଟୋଟାଲ୍ ବାଛ ବିଚାର ନାହିଁ, ତାଙ୍କୁ ବହୁତ ଭଲ। ଆଉ ତାଙ୍କ ବିଷୟରେ ତ କହିବାକୁ ଭାଷା ନାହିଁ, ଆଉ କ'ଣ କହିବି, କହିଲେ ତ କଥା ସରିବନି, ମାନେ ଭିଡ଼ିଓ ଲଙ୍ଗ୍ ହେଇଯିବ, ମାନେ ତାଙ୍କ ବିଷୟରେ ଯଦି ମୁଁ କହିବି ମାନେ ଆପଣମାନଙ୍କୁ କ'ଣ କହିବି, ତାକୁ ବହୁତ ଭଲ, ଭଲରେ କହିଲେ ହେବନି, ବହୁତ ଭଲ। ଆଉ ମୋ ପୁଅ ଆଗକୁ କ'ଣ ହେବ କେଜାଣି ମୁଁ କହିପାରିବିନି, ମୁଁ ତ କହୁଛି ତୋ ବାପାଠୁ ଆହୁରି ଭଲ ହେଇ ବୋଲିକି, ସେ କ'ଣ ହେଉଛି କେଜାଣି ଆଗକୁ। ଆଉ ଗୋଟେ କଥା ମୁଁ କହୁଛି, ମାନେ ଯେଉଁ ସାଇନ୍ସ ଯେଉଁ ଦିନଠୁ ଆସିଲାଣି ସେଦିନଠୁ ମୁଁ କଲ୍ ବି କାହା ସାଙ୍ଗରେ କଥା ହେଇପାରୁନି ଫୋନ୍ରେ, କାହିଁକିନା ମୋତେ ବହୁତ ଟାଇମ୍ ଲାଗୁଛି ତା ପାଇଁ ବୋଲିକିରି। ମୁଁ ଫୋନ୍ରେ ତ ଯଦି କଥା ହେବି ମୋତେ ମୁଁ ତ ଯାହା ସାଙ୍ଗରେ କଥା ହେଲେ ବି ଅଧଘଣ୍ଟା ଘଣ୍ଟାଏ ନା କେମିତି କଥା ହେବି, ସେଥିଯୋଗୁଁରୁ ମୁଁ ଏବେ କାହା ସହିତ ବି କଥା ହେଇପାରୁନି ଫୋନ୍ରେ, ଫୋନ୍ କଲ୍ରେ ମୁଁ କଥା ହେଇପାରୁନି, କାହିଁକିନା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହୁଛି, ଆମ ଘରର ଫ୍ୟାମିଲି ସମସ୍ତଙ୍କୁ ମଧ୍ୟ ମୁଁ କହିଦେଉଛି,
ସାଇନ୍ସ ଯେଉଁ ସାଇନ୍ସ ଯୋଗୁଁ ବହୁତ ସାରା ଟାଇମ୍ ଦେବାକୁ ମୁଁ ପଡ଼ୁଛି, ସେଥିଯୋଗୁଁ ମୁଁ ଫୋନ୍ରେ କଥା ହେଇପାରୁନି। ମୋ ଭିଡ଼ିଓ ଦେଖ, ଏନ୍ଜୟ କର, ଭିଡ଼ିଓରେ ଦେଖିକିରି ମୁଁ ଭଲରେ ଅଛି କି ମାନେ ମୁଁ ଭଲରେ ଅଛି କି ଦୁଃଖରେ ଅଛି କି ସୁଖରେ ଅଛି ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି। ସମସ୍ତେ ଆମର ଫ୍ୟାମିଲିକୁ ମଧ୍ୟ ମୁଁ କହୁଛି, ସମସ୍ତେ ଭିଡ଼ିଓରେ ଦେଖିଦିଅନ୍ତୁ ମୁଁ ଭଲରେ ଅଛି, ଆଉ ପରିବାର ମଧ୍ୟ ଭଲରେ ଅଛି, ପିଲାମାନେ ମଧ୍ୟ ଭଲରେ ଅଛନ୍ତି କି ନ ଅଛନ୍ତି। ମୁଁ ତ ଭିଡ଼ିଓରେ ମୁଁ ରିଏଲ ଭିଡ଼ିଓ କରେ, ମାନେ ପିଲାମାନେ ଯଦି ଭଲ ଅଛନ୍ତି ଭଲରେ କହିବି, ଭଲ ନାହାନ୍ତି ଭଲରେ କହିବି। ଭିଡ଼ିଓରେ ସମସ୍ତେ ଜାଣିଦିଅନ୍ତୁ ମୋ ବିଷୟରେ, ଆଉ ମୁଁ କ'ଣ କରିବି। ସାଇନ୍ସ ଯୋଗୁଁ ମୁଁ କଲ୍ ଫୋନ୍ କରିପାରୁନି କି ଫୋନ୍ରେ କଥା ହେଇପାରୁନି, ସେଥିଯୋଗୁଁ ମୁଁ ଏଇଠୁ ମୁଁ ସମସ୍ତଙ୍କୁ କହିଦେଉଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ ମୁଁ କଥା ହେଇ ନ ପାରିବାରୁ। ମୋ ଭିଡ଼ିଓ ଦେଖ, ଏନ୍ଜୟ କର, ଆଉ ଖୁସିରେ ରୁହ। ମୁଁ ତମ ସମସ୍ତଙ୍କ ପାଇଁ ମୁଁ ଏଇଠୁ ଡାକି ଦେଉଛି, ମୋ ଫ୍ୟାମିଲି ମୋ ପରିବାର ଆଉ ସମସ୍ତଙ୍କ ପାଇଁ ମୁଁ ମଧ୍ୟ ଏଇଠୁ ଡାକି ଦେଉଛି। ବାବା ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଆଉ ମୁଁ ତମ ବିଷୟରେ ନ ଜାଣିପାରିଲେ ବି ମୁଁ ବାବାଙ୍କୁ କହୁଛି, ବାବା ତାଙ୍କୁ ସବ ଖୁସିରେ ରଖିଥାଉ, ଭଲରେ ରଖିଥାଉ, କିଛି ବି ଅସୁବିଧା ନ ହଉ ବୋଲି ମୁଁ କହିଦେଉଛି। ଆଉ ମୁଁ ଫୋନ୍ରେ କଥା ହେଇପାରୁନି, ସରି। ଦେଖନ୍ତୁ ମଜା ମସ୍ତି ଚାଲିଛି।